ଏ ବେହି ପୁଅ କ'ଣ କହୁଛି ଆମ ଜଗନ୍ନାଥଙ୍କ ବିଷୟରେ, ତା କଥାଟା ଭଲ ଭାବରେ ଟିକେ ଶୁଣ, ତାପରେ ତାକୁ ପେଲିବା କେମିତି ଦେଖିବ। ଅନ୍ଧଭକ୍ତ ଜରିବେଟୁ ଧର୍ମଚୋର ମାନଙ୍କୁ ମୋର ଗୋଟେ ପ୍ରଶ୍ନ, ତମେ ଯେଉଁ ସକାଳୁ ପାଇଲେ ଜୟ ଜଗନ୍ନାଥ କହୁଛ, ସନ୍ଧ୍ୟା ପାଇଲେ ଜୟ ଜଗନ୍ନାଥ କହୁଛ। ମୋର ଗୋଟେ ପ୍ରଶ୍ନ, ଜଗନ୍ନାଥ କୋଉଠୁ ଆସିଲା? ଜଗନ୍ନାଥ ସତ୍ୟରେ ଭଗବାନ ଅଛନ୍ତି କି? ଦେଖନ୍ତୁ ଅନ୍ଧଭକ୍ତ ମାନେ ଜରିବେଟୁ ଅଣ୍ଡଲା ଖାଉ ଦିବାକାର ଯାକ, ମୁଁ ତମକୁ ଗୋଟେ କଥା କହୁଛି, ଜଗନ୍ନାଥ କୌଣସି ଭଗବାନ ନୁହନ୍ତି। ଜଗନ୍ନାଥ ଗୋଟିଏ କାଠରେ ତିଆରି ହେଇଛନ୍ତି, ଆଉ ଜଗନ୍ନାଥ ଗୋଟେ ମୂର୍ତ୍ତିରେ ତିଆରି ହେଇଛନ୍ତି, ଆଉ ଜଗନ୍ନାଥ ଗୋଟେ କଣ୍ଢେଇରେ ତିଆରି ହେଇଛନ୍ତି। ସେଇ କଣ୍ଢେଇକୁ, ସେଇ କାଠକୁ, ସେଇ ପତ୍ରକୁ, ସେଇ ମୂର୍ତ୍ତିକୁ ତମେ ଜଗନ୍ନାଥ ଭଗବାନ ବୋଲିକି ଗ୍ରହଣ କରୁଛ। ଏରେ ଶଳା ଶ୍ୱଶୁର ପୁଅ, ଜଗନ୍ନାଥ ଗୋଟେ କାଠ ମୂର୍ତ୍ତି, ଜଗନ୍ନାଥ ଗୋଟେ କଣ୍ଢେଇ, ତ ବୋଉ ତତେ କେମିତି ଶଳା ଜନ୍ମ କରିଥିଲା? ଏରେ ପେଲେଇ ପୁଅ, ଶ୍ୱଶୁର ପୁଅ କୁଆଡ଼ୁ ସବୁ ଆଉଛ ଏବେ? ଆମ ଜଗନ୍ନାଥ ମାଟିରେ ରହିକି ଜଗନ୍ନାଥ ଗୋଟେ କାଠର କଣ୍ଢେଇ, ଜଗନ୍ନାଥ ଗୋଟେ କାଠର ମୂର୍ତ୍ତି, ତାଙ୍କୁ ଗୁଗୁଲରେ ସର୍ଚ୍ଚ କରିବୁ। ବେଇ ପୁଅ, ତୋ ବାପା ମା ଅଛନ୍ତି ନା ନାଇଁ? ତୁ ଗୋଟେ ବାପାର ଛୁଆ ନା 10ଟା ବାପାର ଛୁଆ? ତୋ ବୋଉକୁ ଟିକେ ପଚାରିବୁ। ଶ୍ୱଶୁର ପୁଅ ହାବୁଡ଼ରେ ପଡ଼ିବୁ କହୁଦିନ ଶଳା ହଣା ଖାଇବୁ। ତୋ ବୋଉକୁ ଯାଇ ବୁଝିବ ଆଗ ଗୁଗୁଲରେ ତୋ ବାପା କିଏ ବୋଲି। ମୋତେ ତ ଲାଗୁଛି ତୋର ଗୋଟେ ବାପା ନୁହଁ, ତୋର 10 ଛୁଆ ସବୁ। ତୁ ଶଳା ଜଗନ୍ନାଥ ମାଟିରେ ରହିକି ଜଗନ୍ନାଥଙ୍କୁ ଅପମାନ କରୁଛୁ। ଓଡ଼ିଶାବାସୀ ଯେତେ ଅଛ କମେଣ୍ଟ ବକ୍ସରେ ଭର୍ତ୍ତି କରିଦିଅ, ଏ ଶ୍ୱଶୁର ବୋଉକୁ ଯେତେ ପାରୁଛ, ଯେତେ ପ୍ରକାର ଭାଷା ଜାଣିଛ ଶୋଧ ଶଳାକୁ। ମାନେ ପ୍ରବଳ ମାତ୍ରାରେ ଭିଡ଼ିଓଟାକୁ ସେୟାର କର, ଯେମିତି ଶହ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ, ଯଦି ତୁମେ ସତରେ ଜଗନ୍ନାଥ ପ୍ରେମୀ ହେଇଥିବ।